ଆକାଶଟା ମୁଣ୍ଡ ଉପରେ ଛିଟି ପଡ଼ିବ ନା କଣ? ପର୍ଯ୍ୟନ୍ତ ବେପାର ସରିନି। ବେପାର ସରିଲେ ଭାଗବତ ମନ୍ଦିରକୁ ଯିବ, ତାପରେ ଯାଇ ଆସିବ। ଚୈତି! ହ୍ୟାଲୋ ଚୈତି! ମନ୍ଦିର ଯିବା ଜମା ମନ ଧରିବୁନି। କାହିଁକି ଜାଣିପାରୁନି? ସେ କଥା କହିଲେ ଆମର ମନ ଶୂନ୍ୟ ହେଇଯିବ। ହଁ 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 ମନ୍ଦିର ମନା। ଆମକୁ ଭାଗବତ ବସେଇ ମନା, ମନ୍ଦିର ମନା। ଦେଉଳ ଛୁଇଁଲେ ଆମକୁ ପାପ ଲାଗିବ, ଭାଗବତ ପାଇଁ ଆମ ଅଭିଶାପ ଦେବେ। ଆଉ ମନ୍ଦିର ଛୁଇଁଲେ ନା